ନା ନା ମ୍ୟାଡ଼ାମ୍, ମୁଁ ଟିକେ ରାପିଡ୍ ଫାୟାର୍ ରାଉଣ୍ଡକୁ ଯିବି, କିଛି ପ୍ରଶ୍ନ ଆପଣଙ୍କୁ ପଚାରିବି, ଭାବୁଛି ଆପଣ ସବୁ ଉତ୍ତର ଠିକ୍ରେ ଦେବେ। ଏବେ ଯାଏ ଠିକ୍ କହିଛି। ଆମ ନ୍ୟୁଜ୍ ରୁମ୍ର ଜଣେ ବ୍ୟକ୍ତି ଆପଣଙ୍କ ସହିତ, ଆପଣ ଯେତେବେଳେ ପବ୍ଲିକ୍ ରିଲେସନ୍ ପଢ଼ୁଥିଲେ ସେ ଏକ୍ଜାମ୍ ଦେଉଥିଲେ, ଆପଣ ତାଙ୍କ ଆଗରେ ବସିଥିଲେ, ସେ ତାଙ୍କ ପଛରେ ବସିଥିଲେ। ମୋର ପ୍ରଶ୍ନ, ଆପଣ କେବେ ପରୀକ୍ଷାରେ କପି କରିଛନ୍ତି କି? କପି କରିନି, କିନ୍ତୁ ଏଇ କହିଲୁ ଏଇଟା ସେଟା କ'ଣ କରିଛି ନା ନାହିଁ, ସିଏ ବି ନେନା ଦାସ ଭାବିକି ହଁ ହଁ ଏଇଟା ସେଇଟା ସେ କହିଦିଅନ୍ତି। ମତେ ବହୁତ ଭଲ ପାଇବା ମିଳିଛି ମୋ କଲେଜରେ, କିନ୍ତୁ ସେତିକି ପନିଶମେଣ୍ଟ ବି ମିଳିଛି। ମତେ ଏକ୍ସାମ୍ପଲ କରିଦିଅନ୍ତି। ଓକେ, ଜ୍ୟୋତି ମିଶ୍ର, ଉଷଶ୍ରୀ ମିଶ୍ର, ନେନା ଦାସ କିଏ ଭଲ ଆକ୍ଟିଂ କରନ୍ତି? ମାନେ ମୁଁ କ'ଣ ଗୋଟେ ନମ୍ବର ୱାଇଜ କହିବି? ହଁ, ନମ୍ବର ୱାଇଜ କର। ଆଚ୍ଛା, ଏମିତି ତାହେଲେ କହିବା ପାଇଁ ପସନ୍ଦ କରିବି, ଯେହେତୁ ବର୍ତ୍ତମାନ ଉଷଶ୍ରୀ ମିଶ୍ର ଷ୍ଟିଲ୍ କଣ୍ଟିନ୍ୟୁଇଂ ଟୁ ଆକ୍ଟ, ଆଉ ଦର୍ଶକଙ୍କ ପାଖରେ ନିଜ ପରିଶ୍ରମକୁ ଏବେ ବି ପହଞ୍ଚାଉଛନ୍ତି, ସୋ ମୁଁ ଚାହିଁବି ତାଙ୍କ ନାଁଟା ପ୍ରଥମେ ଆସୁ। ତାପରେ ଯେହେତୁ ଜ୍ୟୋତି ମିଶ୍ର ଜଣେ ନାଁ ଯାହାଙ୍କୁ ଆପଣ ଆଜି ବି ଆପଣଙ୍କର ଇଣ୍ଟରଭ୍ୟୁରେ ରାପିଡ୍ ଫାୟାର୍ରେ ଡାକିକି ମତେ ପଚାରୁଛନ୍ତି ସିଏ ଭଲ ନା ମୁଁ ଭଲ, ସେକେଣ୍ଡ ପୋଜିସନ୍ ତାଙ୍କର, ଆଉ ଯଦି କିଏ ଥିବେ ମଝିରେ ରହିବେ ତାପରେ ମୁଁ। ଓକେ, ନମ୍ରତାର ପରିଚୟ ଦେଲେ ନାଇଁ। ଏବେ ଯଦି ନେନା ଦାସଙ୍କୁ କୁହାଯିବ ଯେ ତିନିଟି ଅପସନ୍ ରହିଛି ୟାଙ୍କ ସହିତ ସେ ହିରୋଇନ୍ ହେବା ପାଇଁ ଚାହାନ୍ତି, ଆଜ୍ଞା, ସିଦ୍ଧାନ୍ତ ମହାପାତ୍ର, ମିହିର ଦାସ ତ ନାହାନ୍ତି, ଆଉ ନୂଆ ଆକ୍ଟର ହିସାବରେ ଅନୁଭବ ମହାନ୍ତି। ମୁଁ ଅନୁଭବଙ୍କ ସାଙ୍ଗରେ କରିସାରିଛି ହିରୋଇନ ହିସାବରେ, ମୁଁ ସିଦ୍ଧାନ୍ତଙ୍କ ସାଙ୍ଗରେ କରିସାରିଛି ହିରୋଇନ ହିସାବରେ, ମିହିର ଦାସ ସାଙ୍ଗେ କରିପାରିନି, ଅଲଗା ମୁଁ ତାଙ୍କର ଝିଆରୀ ହେଇଥିଲି, ସୋ ଯଦି ମିହିର ଭାଇ ଆସିବେ, ମିହିର ଭାଇ ମୁଁ ଆପଣଙ୍କ ସାଙ୍ଗରେ ହିରୋଇନ ହେବି। ଓକେ, ଆଉ ଦୁଇଟି ଅପସନ୍ ଦେବି, ଉତ୍ତର ଦେବେ? ହଁ, କହୁନା। ବାବୁଶାନଙ୍କ ସହିତ ଆପଣ ଆକ୍ଟିଂ କରିବା ପାଇଁ ଚାହିଁବେ ନା ଆପଣ ବୁଦ୍ଧାଦିତ୍ୟ ସହିତ ଆକ୍ଟିଂ କରିବା ପାଇଁ ଚାହିଁବେ? ବୁଦ୍ଧାଦିତ୍ୟ ହେଉଛନ୍ତି ମୋର ଜଣେ ବହୁତ କ୍ଲୋଜ୍ ବନ୍ଧୁ, ଆଣ୍ଡ ସିଏ ମୋର ସମ ବୟସ୍କର ରେଞ୍ଜରେ ଆସିବେ ଯେଉଁଠି ମୁଁ ହିରୋଇନ ହେବା ଦରକାର। ବାବୁଶାନଙ୍କୁ ମୁଁ ସେବେଠୁ ଦେଖିଛି ଯେ ଏବେ ମୁଁ ଟିକି ଅପାଙ୍କୁ କଲ୍ୟାଣୀ ସରିଲା ପରେ ଛାଡ଼ିବାକୁ ଯାଏ, ଆଉ ସେ କ୍ଷୀରି ଖାଉଥାଏ, ଆଣ୍ଡ ତାକୁ ଟିକି ଅପା କହନ୍ତି ଏଇଠି ଗୋଟେ ଗଜଲଟା ଗାଇଦେଲୁ ସେ ନାନା ଶୁଣିବ। ତ ନିଶ୍ଚିତ ଭାବରେ ମୋର ସ୍ୱପ୍ନ ରହିବ କି ମୁଁ ବାବୁଶାନଙ୍କର ହିରୋଇନ ହୁଏ। ସରିନି, କିନ୍ତୁ ମୁଁ ନିଶ୍ଚିତ ଭାବରେ ପ୍ରାକ୍ଟିକାଲି ଖୁସି ହେବି ଯଦି ବୁଦ୍ଧାଦିତ୍ୟ ମୋ ସାଙ୍ଗ ହେଇକି ଆସିବ। ଆପଣଙ୍କୁ ଯେତେବେଳେ ବିଭିନ୍ନ ପ୍ରକାର ଅପସନ୍ ଦଉଛି ମ୍ୟାଡ଼ାମ, ମୋ ମନରେ ଆଉ ଗୋଟିଏ ମଧ୍ୟ ଅପସନ୍ ରହୁଛି, ନେନା ଦାସ ଏବେ ଯୋଉ ଡିରେକ୍ଟର ମାନଙ୍କ ସହିତ କାମ କରିବା ପାଇଁ ଯାଉଛନ୍ତି କିମ୍ବା କାମ କରୁଛନ୍ତି, ଜଣେ ଫେଭରେଟ୍ ଡିରେକ୍ଟରଙ୍କ ନାଁ କୁହନ୍ତୁ। ଆଲୋକଙ୍କ ସାଙ୍ଗରେ ମୁଁ ଏବେ କାମ କଲି, ଶାନ୍ତି, ସେଟା ମୋର ଗୋଟେ ବହୁତ ହି ମନର ଗୋଟେ ବହୁତ ଗୋଟେ କ୍ଲୋଜ୍ ପ୍ଲେସ୍ରେ ସେଇ ଶାନ୍ତି ଚରିତ୍ରଟି, ତାକୁ ଯେହେତୁ ଆଉ ଗୋଟେ ଅପସନ୍ ଦେବି, ଦୁଇଟି ହିରୋଇନଙ୍କ ନାଁ ନେବି, ଆପଣ କହିବେ କିଏ ଭଲ ଆକ୍ଟିଂ କରନ୍ତି, ପ୍ରକୃତି ମିଶ୍ର ଅର୍ ଅର୍ଚ୍ଚିତା। ନାଇଁ, ଆପଣ ଜାଣିକି ମତେ ଏମିତି କହୁଛନ୍ତି, ଖରାପ ଭାବେ ବୋଲି ଭାବୁଛନ୍ତି? ସେମାନେ ଖରାପ ଭାବିବେ, ଭେରି ମ୍ୟାଚ୍ୟୋର୍ଡ, ବଟ୍ ମୋ ପାଟି ଓଲଟୁନି କହିବା ପାଇଁ। ଓକେ, ଏଇ ପ୍ରଶ୍ନ ସମସ୍ତଙ୍କୁ ପଚାରେ, ଆପଣଙ୍କୁ ବି ପଚାରିବି, ଫିଲ୍ମ ଇଣ୍ଡଷ୍ଟ୍ରିରେ କିମ୍ବା ଜୀବନରେ ଏମିତି କ'ଣ କରିବା ପାଇଁ ଚାହାନ୍ତି ଯାହା କରିସାରିଲା ପରେ ଆପଣଙ୍କୁ ଲାଗିବନି ଯେ ମୋ ଜୀବନରେ କିଛି ଅଫସୋସ୍ ରହିଛି ବୋଲି? ଏ ପ୍ରଶ୍ନ ମୋର ସବୁ ଏପିସୋଡ଼ରେ ସବୁ ଗେଷ୍ଟଙ୍କ ପାଇଁ ଥାଏ, ଆପଣଙ୍କ ପାଇଁ ବି ଅଛି। ଫିଙ୍ଗର୍ସ କ୍ରସ୍ଡ, ଏଇଟା ଅନ୍ତରର କଥା କହୁଛି, ମୁଁ ଏଇ ଯେଉଁ ଫିଲ୍ମଟି ଆମର ଆସୁଛି ସେଟା ଗୋଟେ ବହୁତ ଭଲ ଫିଲ୍ମ ହେଇଛି, ମୁଁ ସେଇ କନ୍ଫିଡେନ୍ସରେ କହୁଛି, ଆଉ ଯେଉଁ କନ୍ଫିଡେନ୍ସରେ ମୋତେ ଲୋକ ଆଜି ପର୍ଯ୍ୟନ୍ତ ଭଲ ପାଇ ଆସିଛନ୍ତି, କାହିଁକି ଭଲ ପାଇଛନ୍ତି ମୁଁ ଜାଣିନି, ମୋତେ ସ୍ପେଶାଲି କିଛି ପାଇଛନ୍ତି ମୋଠୁ। ଏ ଫିଲ୍ମରେ ବି ସେମାନେ ଗୋଟେ ସ୍ପେଶାଲିଟି ଅଛି, ମୋର ମୋର ଯଦି ଏଇ ଫିଲ୍ମ ପାଇଁ ଯଦି ଆମକୁ ଅସ୍କାର ଆୱାର୍ଡ ମିଳିବ, ଓଡ଼ିଆ ଫିଲ୍ମ ପାଇଁ ଅସ୍କାର ଆୱାର୍ଡ ପାଇଲେ ଆପଣଙ୍କ ଜୀବନର ଗୋଟେ ଜିନିଷ, ଆଜ୍ଞା, ଆଉ ଯଦି ମୋ ପୁଅ ଗୋଟେ ଭଲ ମଣିଷ ହବ। ଶେଷରେ ଆପଣ ଗୋଟିଏ ଗୀତରୁ ହିଁ ଶେଷ କରିବା, ଆପଣଙ୍କର ଗୀତ ଗୋଟେ ଗାଆନ୍ତୁ, ଯେକୌଣସି ଆଲବମ୍ କିମ୍ବା ଯେକୌଣସି ଓଡ଼ିଆ ଫିଲ୍ମ ହେଇପାରେ, ଅନେକ ହିଟ୍ ଗୀତ ଦେଇଛନ୍ତି ମ୍ୟାଡ଼ାମ ଆପଣ। ସୋରିଷ ଫୁଲର ହଳଦିଆ କ୍ଷେତ, କ୍ଷେତ ଧାରେ ଧାରେ ଗାଉଥିବି ଗୀତ, କିନ୍ତୁ ଆପଣ ସ୍ୱର ବହୁତ ବଢିଆ ମ୍ୟାଡମ, ବହୁତ ଧନ୍ୟବାଦ, ଆପଣ ଆମକୁ ସମୟ ଦେଲେ, ବହୁତ ସୁନ୍ଦରରେ ମନ ଖୋଲି କଥା କହିଲେ, ଏବଂ ଏ ଏପିସୋଡ ବୋଧ ହୁଏ ବହୁତ ଲୋକ ଭଲ ପାଇବେ, କାରଣ ଅନେକ ଗୁଡିଏ ଫ୍ରି ଆଡଭାଇସ ଏଠି ରହିଛି। ବହୁତ ଧନ୍ୟବାଦ, ଗୋଟେ ବଡ କରତାଳି ଆଶା କରିବେ ଆପଣଙ୍କ ପାଇଁ।